हेलो भाई, कौन खबर? एटा भी देखि पारथबो मो अच्छे ଏବେ ଦୋକାନରେ ଏଟା ବି କାମ ଚାଲିଛି। ଏଇଟା ଏବେ ଦେଖନ୍ତୁ ମ୍ୟାଡ଼ାମ ଖାଇବା ପାଇଁ ଖାଇନି। ଏଇଟା ଆମ ପତଞ୍ଜଳି ଚକୋଲେଟ ଦେଖାଯାଉଛି। କିଲୋରେ ଭାଇ ଆସୁନି କିନ୍ତୁ ଏଇଟା ଆମ ପତଞ୍ଜଳିର ଏଇଟା ଖାଇବା। କିନ୍ତୁ ଏଇ ସବୁ କାମ ସଜାସଜି ସବୁ ଚାଲିଛି, ଏଇଟା ଦେଖିପାରୁଥିବ। ସେଇଠି ସବୁ ସରିଯାଇଛି, ଏ ତଳେ ଖାଲି କାମ ହବ। ସେ କାମ ପରେ ଭାଇ ଏଇଟା ଖାଇବି ନା, ଏବେ ଜଷ୍ଟ ଖାଇଦବା। ଏ ଥୋଇକି ଖୋଲିକିନା ଖାଇନି, କାରଣ ଜିନିଷ ସବୁ ସରିନି। ଏ ସବୁ ଜିନିଷ ଅଛି ଭାଇ, ସେ ସବୁ ଜିନିଷ ଆସି ଭାଇ ତଳେ ମାରିବେ। ଆଉ ବାକି ସବୁ ଜିନିଷ ବଳିବ, ନୁଡଲ୍ସ ସବୁ ସାଇଡ ମରାଯିବ। ଏବେ ପାଗ ଦେଇ ପାରୁଥିବ, କେହି ଲୋକ ନାହାନ୍ତି। କାରଣ ଆଜି ଏବେ ପୁରା ମେଘ ପାଗ କରିଦେଇଛି, ଥଣ୍ଡା ଲାଗୁଛି। ଲୋକ ସାରା ଭୟରେ ଆସୁନାହାନ୍ତି। ତ ସେତିକି କହିଲି, ଭିଡ଼ିଓ ରଖିଲି ଛୋଟ ଭିଡ଼ିଓଟା ଆଜି ସର୍ଟ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଜଲ୍ଦି ଆସୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ହଉ ରହିଲି, ଜୟ ଜଗନ୍ନାଥ।